କଣ ସେଥିରେ କ୍ୟା ଏଇଟା କଣ ଗୋଟେ ଏତେ ବଡ ଅପରାଧ ତମର ଅପରାଧ ସୁଯୋଗ ଦେଲେ ମୁଁ ତାକୁ ସଦବ୍ୟବହାର ନାୟକ ଆଉ ମୋ ଭିତରେ କନ୍ୟା ତାଙ୍କ ନାୟିକା
ଭଲରେ କହୁଛି ସେ ଫୁଲହାର କାଢି ପାରିଦେ ଚାଲ ମୋ ସହିତ ଫୁଲହାର ଫୋପାଡ଼ି ଦେବ ସାଙ୍ଗରେ ନେଇଯିବ ମୁଁ ତାକୁ ବାହା ହେଇ ସାରିଛି ସେ ମୋ ସ୍ତ୍ରୀ କଣ କହୁଛ ଫୁଲହାର ଫୋପାଡ଼ି ଦେବ ସାଙ୍ଗରେ ନାଟକ ଶେଷରେ ଗୀତ ବୋଲି ପାରିବ ଆଉ ସାଧାରଣ ଜୀବନରେ ଆମେ ଟିକେ ଗୀତ ବୋଲି ପାରିବୁ ଛେଳି ମେଣ୍ଢା ମୁଁ ଯାହା ହୁଏ ମୁଁ ତାକୁ ବାହା ହେଇସାରି ମୁଁ ବିବାହିତ ସ୍ତ୍ରୀ ସେ ତମେ କଣ କହୁଛ ତାକୁ ନେଇକି ଆଉ କାହା ସାଙ୍ଗରେ ବାହାଘର କରିଦେବ ଯାହା କଣ ପିଲାରେ ଖେଳ ହେଇଛି ମୋ ମା ଯେତେ ମତେ ଥିଲା ମୁଁ ଥିଲି ତମ ଝିଅ ହେଲେ ବର୍ତ୍ତମାନ ମୁଁ ହେଲି ତାଙ୍କ ସ୍ତ୍ରୀ ଏପଟେ ଯୌତୁକ ନବୁନି ବୋଲି କହୁଛୁ ସେପଟେ ଖର୍ଚ୍ଚ ହେଇକି ମୋର ସବୁ ଧନ ସମ୍ପତ୍ତି ଭୋଗ କରିବାକୁ ଆଣିଛୁ ଟିକେ ତ ଗ୍ୟାପ ଦଉନୁ ମୁଁ ସେ ଗ୍ୟାପ ଧରି ପୁଣି ଢିଲା କରିଦେବି ନିଜ ଝିଅ ପାଇଁ ଆସିକି ମାରି ବସୁଛ ମୋ ଝିଅ ଅଜା ବର୍ତ୍ତମାନ ବର୍ତ୍ତମାନ ଉଡେଇ ଦେଉଛ ଥାନା ବାବଦରେ ମତେ ତୁ ବୁଝଉଛୁ ଥାନା ନା କହିଲେ ଭାବୁ ମୁଁ ଡରିଗଲି ମୋର ଥାନା ଫାନାକୁ ଡର ନାହିଁ କିନ୍ତୁ ସେଇ ଟଙ୍କା ତମ ଝିଅକୁ ମନ୍ଦିରରେ ବିବାହ କରିବା ମୁଁ ଦେଖିଛି ଏମାନେ ନାଟକ କରନ୍ତି ଜନସାଧାରଣଙ୍କ ପାଇଁ ବିବାହ କରିଛନ୍ତି ନିଜ ପାଇଁ ଏମାନଙ୍କର ବିବାହ ସତ୍ୟ କାରଣ ଯୌତୁକ ପ୍ରଥା ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ବାସ୍ତବ ଜୀବନରେ ଏମାନେ ବିନା ଯୌତୁକରେ ବାହା ଏକ ଉଦାହରଣ ସୃଷ୍ଟି କରିଛନ୍ତି ଝିଅ ସହିତ ଜ୍ୱାଇଁଙ୍କୁ ଘରକୁ ପାଛୋଟି ନବା ତମ ପାଇଁ ମଙ୍ଗଳ କାରଣ ତମେ ସେମାନଙ୍କୁ ବିରୋଧ କରୁଛ ବୋଲି ଯଦି ସେମାନେ ଅଭିଯୋଗ କରନ୍ତି ତାହେଲେ ତମକୁ ଆରେଷ୍ଟ କରି